ଇପି ଖାଇବି। ହଁ ମୁଁ ଗଲି ଆଇବି। ଆଜି ଆମେ କରିବା ଇପି। ଚାଲନ୍ତୁ ଦେଖନ୍ତୁ ଆମେ ପିଆଜ କାଟିଦେଇଛି, ବିଲାତି କାଟିଦେଇଛି, ଗାଜର କାଟିଦେଇଛି, ଆମେ ଲଙ୍କା ବି କାଟିଦେଇଛି। ଚାଲନ୍ତୁ ଆମେ ରେଡି। ଆଲୋଏ ରଙ୍ଗବତୀ ରଙ୍ଗେଇ ଫୁଲ ତତେ ପରା ମୁଁ ପାଉଛି ଭଲ। ଆଲୋଏ ରଙ୍ଗବତୀ ରଙ୍ଗେଇ ଫୁଲ ତତେ ପରା ମୁଁ ପାଉଛି ଭଲ। ଜନଉଡ଼ି ଉଡ଼ି ବିମାନରେ ଯିବା, ଜହ୍ନ ମାମୁଁ ଘର ବୁଲି ଆସିବା। ଘର ବୁଲି ଆସିବା। ଉଡ଼ି ଉଡ଼ି ବିମାନ